Hello friends, welcome back to my channel. ତ ଫ୍ରେଣ୍ଡସ୍, ଫୁଲକୋବି ଆଳୁ ଭଜା ହେଉଛି ଏମିତି ଗୋଟିଏ କମନ୍ ରେସିପି ଯାହାକୁ କି ଆମେ ସମସ୍ତେ ଘରେ ବନେଇଥାଉ। କିନ୍ତୁ ଆଜିର ଯେଉଁ ଫୁଲକୋବି ଆଳୁ ଭଜା ନା, ତାକୁ ମୁଁ ଆପଣମାନଙ୍କୁ ମୋ ଷ୍ଟାଇଲ୍ରେ ବନେଇକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଆପଣମାନେ ପ୍ରଥମେ ଭିଡ଼ିଓ ୱାଚ୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତ ମୁଁ ଏଠି 250 ଗ୍ରାମର ଗୋଟେ ଫୁଲକୋବିକୁ ଛୋଟ ଛୋଟ କରି କାଟିକି ନେଇଛି। ବେଶୀ ଛୋଟ କରି କାଟିବେନି। ତାପରେ ମୁଁ ନେଇଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ବି ମୁଁ ଏଠି ପତଳା ପତଳା କରି କାଟିକି ନେଇଛି। ତାପରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଟମାଟୋକୁ ଛୋଟ ଛୋଟ କରି କାଟିବେ। ତା ସହିତ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ନେଇଛି ଏଠି ମୁଁ ଅଦା ରସୁଣ ପେଷ୍ଟ, ତା ସହିତ ଗୋଟେ କପ୍ ମଟର ଆଉ ଦୁଇଟି କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ ଆଡ଼୍ କରୁଛି 2 ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା କୋବିକୁ ଆଡ଼୍ କରିବା। କୋବିକୁ ପ୍ରାୟ ଏଠି ଆମେ 30ରୁ 40% ପର୍ଯ୍ୟନ୍ତ ଭାଜି ନେବା। ତାକୁ ଅଧିକ ସିଝେଇବାନି, ନହେଲେ ଆମର ଭଜାର ଟେଷ୍ଟ ଭଲ ଆସିବନି। ତାକୁ 5ରୁ 6 ମିନିଟ୍ ଅଳ୍ପ ଖାଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଏଠି ଆଡ଼୍ କରୁଛି କାଟିକି ରଖିଥିବା ଆଳୁ। ଆଳୁକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିନେବା। ତାପରେ ଦେଖନ୍ତୁ, ଏଠି ସେଇ ବଳକା ତେଲରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ। ତାପରେ ଏଠି ମୁଁ ଆଡ଼୍ କରିଛି ଦୁଇଟି କଞ୍ଚା ଲଙ୍କା। ଆକୁ ଆମେ ଏବେ ଅଳ୍ପ ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଗୋଟା ମସଲାକୁ ଆଡ଼୍ କରିଛି। ଆକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଆମେ ଭାଜି ନେବା। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ଅଦା ରସୁଣ। ତ ଅଦା ରସୁଣକୁ ମୁଁ ଏଠି ଛେଚିକି ନେଇଛି। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଏଠି ଆଡ଼୍ କରିପାରିବେ। ତ ଆକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ତ ପିଆଜକୁ ବି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ଏଥିରେ ମୁଁ ଆଡ଼୍ କରୁଛି କାଟିକି ରଖିଥିବା ଟମାଟୋ। ଟମାଟୋକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଆମର ଭଲସେ ଭାଜି ହୋଇଗଲା ପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଆପଣମାନେ ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଆପଣମାନେ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଲଙ୍କା ଗୁଣ୍ଡ ସ୍କିପ୍ କରିନେଇଛି। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ କପ୍ ମଟର। ତାପରେ ଆମେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଏଠି ଆଡ଼୍ କରିଦେବା। ଆକୁ ଏବେ ଆମେ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଯେହେତୁ ଫୁଲକୋବି ଆମର ପାଖାପାଖି 40% ପର୍ଯ୍ୟନ୍ତ ସିଝି ସାରିଛି, ତ ତାକୁ ଆମେ ଅଧିକ ସିଝେଇବାର ନାହିଁ। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଭର୍ କରିକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ଫୁଲକୋବି, ଆଳୁ, ତା ସହିତ ମସଲା ମଧ୍ୟ ଭଲ ଭାବରେ ଭାଜି ହୋଇସାରିଛି ଆଉ ବଢ଼ିଆ ଭାବରେ କଲର୍ ମଧ୍ୟ ଆସିଛି। ଏଠି ଦେଖନ୍ତୁ, ଆମର ଚଟପଟା ଫୁଲକୋବି ଆଳୁ ବଢ଼ିଆ ଭାବରେ ବନିକି ରେଡ଼ି ହୋଇସାରିଛି। ଆକୁ ଆପଣମାନେ ରୁଟି, ଭାତ କିମ୍ବା ପରଟା କାହା ସହିତ ମଧ୍ୟ ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ତା ସହିତ ଖାଇଲେ ଆପଣମାନେ ଯେତିକି ଖାଉଛନ୍ତି, ତାର ଡବଲ୍ ଖାଇନେବେ। ତାହେଲେ ଏମିତି ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।